ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। ବଡ଼ ବଡ଼ ସଫଳ କମ୍ପାନୀର ମଙ୍ଗ ସମ୍ଭାଳୁଛନ୍ତି ଭାରତୀୟ ବଂଶୋଦ୍ଭବ। ଟେକ୍ନୋଲୋଜିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଏହି ନେତାମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ବର୍ତ୍ତମାନ ଦୁନିଆର ସବୁଠାରୁ ପ୍ରଭାବଶାଳୀ ସିଇଓମାନଙ୍କ ମଧ୍ୟରେ ଏମାନଙ୍କୁ ବିବେଚନା କରାଯାଉଛି। ଆଇବିଏମ୍, କଗ୍ନିଜାଣ୍ଟ ଏବଂ ଆଡ଼ପ୍ଟରୁ ଆରମ୍ଭ କରି ଗୁଗୁଲ ଏବଂ ମାଇକ୍ରୋସଫ୍ଟ ପରେ ଟେକ୍ ଜିଆଣ୍ଟ ନୋକିଆ ଭଳି ବଡ଼ ବଡ଼ କମ୍ପାନୀର ସିଇଓ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଆଉ ସେହିମାନଙ୍କ ହାତରେ ବିଶ୍ୱର ଭବିଷ୍ୟତ, ବା ସେହିମାନେ ହିଁ ଗେମ୍ ଚେଞ୍ଜର ବୋଲି କହିଲେ ଭୁଲ ହେବନି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ସୁନ୍ଦର ପିଚାଇ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। ସୁନ୍ଦର ପିଚାଇ ଆଇଆଇଟି ଖଡ଼ଗପୁରରୁ ମେଡାଲୋଜିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ଏସ୍ ଏବଂ ପେନ୍ସିଲଭାନିଆର ୱାଟର୍ନ ସ୍କୁଲ ଅଫ୍ ୟୁନିଭର୍ସିଟିରୁ ଏମ୍ବିଏ ପାସ୍ କରିଥିଲେ। ମେଟେରିଆଲ ଇଞ୍ଜିନିୟର ଭାବେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2004ରେ ଗୁଗୁଲରେ ମ୍ୟାନେଜମେଣ୍ଟ ଏକ୍ଜିକ୍ୟୁଟିଭ୍ ଭାବରେ ଯୋଗ ଦେଇଥିଲେ। 2015ରେ ଗୁଗୁଲର ସିଇଓ ହୋଇଥିଲେ। ସୁନ୍ଦର ପିଚାଇଙ୍କୁ ଗୁଗୁଲ ପ୍ୟାରେଣ୍ଟ ଆଲ୍ଫାବେଟ୍ର ସିଇଓ ଭାବରେ ମଧ୍ୟ ଜଣାଯାଏ। ସତ୍ୟ ନାଡେଲା ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ସତ୍ୟ ନାଡେଲା ମଣିପାଲ ଇନ୍ଷ୍ଟିଚ୍ୟୁଟ୍ରେ ବିଇ ହାସଲ କରିଥିଲେ। ଏହାପରେ ୟୁନିଭର୍ସିଟି ଅଫ୍ ୱିସ୍କନସିନ୍ରେ ଏମ୍ଏସ୍ ପାସ୍ କରିଥିଲେ। ପରେ ଚିକାଗୋ ସ୍କୁଲ ଅଫ୍ ବିଜନେସ୍ରୁ ଏମ୍ବିଏ। 2014ରେ ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ନେଇଥିଲେ। ଏହାପରେ ଲିଙ୍କଡନ୍, ନୁଆନ୍ସ କମ୍ୟୁନିକେସନ୍, ଜେନିମାକ୍ସ ଭଳି ଅନେକ କମ୍ପାନୀକୁ ଅଧିଗ୍ରହଣ କରିଥିଲେ। ପରେ 2021ରେ ଜନ୍ ଥମ୍ପସନ୍ଙ୍କ ସ୍ଥାନରେ ମାଇକ୍ରୋସଫ୍ଟ ତାଙ୍କୁ କମ୍ପାନୀର ଚେୟାରମ୍ୟାନ୍ କରିଥିଲା। ବିବେକ ଶଙ୍କରନ୍ ଯୁକ୍ତରାଷ୍ଟ୍ରର ଜଣେ ଜଣାଶୁଣା ବ୍ୟବସାୟ କାର୍ଯ୍ୟନିର୍ବାହୀ। ସେ ବର୍ତ୍ତମାନ ଆମେରିକାର ସବୁଠାରୁ ବଡ଼ ଖାଦ୍ୟ ଏବଂ ଔଷଧ ଖୁଚୁରା ବ୍ୟବସାୟୀମାନଙ୍କ ମଧ୍ୟରୁ ଆଲବର୍ଟସନ୍ କମ୍ପାନୀଗୁଡ଼ିକର ସଭାପତି ତଥା ସିଇଓ। 33ଟି ରାଜ୍ୟରେ 2200ରୁ ଅଧିକ ଷ୍ଟୋର୍ ରହିଛି। 2019ରେ ଆଲବର୍ଟସନ୍ରେ ଯୋଗଦେବା ପୂର୍ବରୁ ଶଙ୍କରନ୍ ପେପ୍ସିକୋ ଫୁଡ୍ସ ଉତ୍ତର ଆମେରିକାର ସିଇଓ ଥିଲେ। ଅରବିନ୍ଦ କ୍ରିଷ୍ଣା ଦେହରାଦୁନରେ ଜନ୍ମିତ ଅରବିନ୍ଦ କ୍ରିଷ୍ଣା ଆଇବିଏମ୍ରେ ଇଞ୍ଜିନିୟର ଭାବରେ ଯୋଗ ଦେଇଥିଲେ। ତାଙ୍କ ଦକ୍ଷତା ଦେଖି ତାଙ୍କୁ 2020ରେ ସିଇଓ ଭାବରେ ପ୍ରମୋସନ୍ ମିଳିଥିଲା ଆଉ ପରେ 2021ରେ କମ୍ପାନୀର ଚେୟାରମ୍ୟାନ୍। ବର୍ତ୍ତମାନ ସେ ଆଇବିଏମ୍ର ସିଇଓ ଓ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟରତ। ନୀଲ ମୋହନ ବିଶ୍ୱର ସର୍ବବୃହତ୍ ଅନ୍ଲାଇନ୍ ଭିଡ଼ିଓ ପ୍ଲାଟଫର୍ମ ୟୁଟ୍ୟୁବ୍ର ସିଇଓ ନୀଲ ମୋହନ। ନୀଲ ମୋହନ ଜଣେ ସଫଳ ଭାରତୀୟ ଆମେରିକୀୟ କାର୍ଯ୍ୟନିର୍ବାହୀ ଯିଏ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ବୈଦ୍ୟୁତିକ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଷ୍ଟାନଫୋର୍ଡ ଗ୍ରାଜୁଏଟ୍ ସ୍କୁଲ ଅଫ୍ ବିଜନେସ୍ରୁ ଏମ୍ବିଏ କରିଛନ୍ତି। ତାଙ୍କ ଶିକ୍ଷାଗତ ପୃଷ୍ଠଭୂମି ଏବଂ ବୈଷୟିକ ଶିଳ୍ପରେ ବ୍ୟାପକ ଅଭିଜ୍ଞତା ତାଙ୍କ ସଫଳତାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଲକ୍ଷ୍ମଣ ନରସିଂହନ୍ ଲକ୍ଷ୍ମଣ କଲେଜ ଅଫ୍ ଇଞ୍ଜିନିୟରିଂ ପୁଣେ ୟୁନିଭର୍ସିଟିରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ସେ ଅକ୍ଟୋବର 2022ରେ ଇଣ୍ଟରିମ୍ ସିଇଓ ଭାବରେ ଷ୍ଟାରବକ୍ସରେ ଯୋଗ ଦେଇଥିଲେ। ସେହିପରି ଡେଲୋଇଟ୍ର ସିଇଓ ପୁନିତ ରେଞ୍ଜେନ୍, ନୋଭାର୍ଟିସ୍ର ସିଇଓ ବସନ୍ତ ନରସିଂହନ୍, ମାଇକ୍ରନ୍ର ସିଇଓ ସଞ୍ଜୟ ମେହରୋତ୍ରା, ଆଡୋବ୍ର ସିଇଓ ଶାନ୍ତନୁ ନାରାୟଣ, ୱେଫେୟାର୍ର ସିଇଓ ନିରଜ ଶାହା, ନେଟ୍ ଆପ୍ର ସିଇଓ ଜର୍ଜ କୁରିଆନ୍, ଗ୍ଲୋବାଲ୍ ଫଣ୍ଡରିଜ୍ ଓ ମୋଟୋରୋଲାର ସିଇଓ ସଞ୍ଜୟ ଝା, ନୋକିଆର ସିଇଓ ରାଜୀବ ସୁରୀ, କଗ୍ନିଜାଣ୍ଟର ସିଇଓ ଫ୍ରାନ୍ସିସ୍କୋ ଡିସୁଚା, ଭିମିଓର ସିଇଓ ଅଞ୍ଜଳି ସୁଦ୍ ଭଳି ପ୍ରମୁଖ ଭାରତୀୟ ବଂଶୋଦ୍ଭବ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।